ବର୍ତ୍ତମାନ ସୁଦ୍ଧା ଆମର ଓଡ୍ରାଇଭ୍ ଟିମ୍ ଗୁଡ଼ାକ ଏଇଠି ପହଞ୍ଚିଛି, ତାଙ୍କୁ ସବୁ ଆମେ ଯେଉଁ ମୁଭମେଣ୍ଟ ପ୍ଲାନ୍ଟା ଦେଇଛୁ। ଆମ ଓଡ୍ରାଇଭ୍ ଟିମ୍ଟା କାଶୀନଗର ବ୍ଲକ କଇଁପୁର ଏରିଆ ଆର୍ ଉଦୟଗିରି ମୋହନା ଆଉ ଖଜୁରୀ ପଡ଼ାରେ ଗୋଟେ ଗୋଟେ ଯିବ। ଲ୍ୟାଣ୍ଡସ୍ଲାଇଡ଼୍ ଏରିଆ ଲୋକମାନଙ୍କ ପାଇଁ ଦୁଇଟା NDRF ଟିମ୍ ରହିବ। ଦେଲ୍ ବି ଷ୍ଟେସନ୍ ଗୁମାରେ, ଗୁମା ବ୍ଲକ ହେଡ଼୍କ୍ୱାର୍ଟର୍ରେ ଆଣ୍ଡ ଗୋସାଣୀ ବ୍ଲକ ହେଡ଼୍କ୍ୱାର୍ଟର୍ରେ। ରିଜନ୍ ବିଙ୍ଗ ଗୋସାଣୀ ବ୍ଲକ ହେଡ଼୍କ୍ୱାର୍ଟର୍ରୁ ଗଙ୍ଗାବାଡ଼ GP ଯେଉଁଟାକି ସମସ୍ତଙ୍କଠୁ ୱର୍ଷ୍ଟ ହିଟ୍ ଥିଲା ଲାଷ୍ଟ ଟାଇମ୍, ଇଜ୍ ଇଜିଅର୍ ଟୁ ଆକ୍ସ। ଏହା 6 PM ଯାଏଁ ଆମର 586 ଆମର ପ୍ରେଗନେଣ୍ଟ ମଦର୍ସ ପିଲାମାନଙ୍କୁ ଆଉ ବୃଦ୍ଧ ଲୋକମାନଙ୍କୁ ସିଫ୍ଟ କରାଯାଇଛି 15 GP ଏରିଆରେ। ଥ୍ରୁ ଦ ନାଇଟ୍ ଆମେ ଏକ୍ସପେକ୍ଟ କରୁଛୁ ଏ ନମ୍ବରଟାକୁ ଡବଲ୍ ହେବା ପାଇଁ। ତାପରେ କାଲି ଭିତରେ ଯେତେବେଳେ ରେନ୍ଫଲ୍ଟା ଆରମ୍ଭ ହେବ, ଆମେ ପ୍ରୋଭିଜନିଂ କରୁଛୁ ପ୍ରାୟ 8000 ଲୋକମାନଙ୍କୁ ଆମେ ସିଫ୍ଟ କରିବୁ ଅନ୍ ଦ ହାଇଲାଇଟ୍ ପଏଣ୍ଟ। ତା ଛଡ଼ା ଆମର ୱର୍କସ୍ ଡିପାର୍ଟମେଣ୍ଟର 6 JCB, ଗୋଟେ ଗୋଟେ JCB ଗୋଟେ ଗୋଟେ ଟିମ୍ ଏ 4-4 ଲେବର ୱାର୍କର ମାନେ ରେଡ଼ି ଅଛନ୍ତି ରୋଡ଼ କ୍ଲିୟରିଂ ପାଇଁ ଆମର ବ୍ଲକ୍ ପଏଣ୍ଟରେ। ଇଲେକ୍ଟ୍ରିସିଟି କ୍ଲିୟରିଂ ପାଇଁ ଇଲେକ୍ଟ୍ରିସିଟିର TPC ଡଲ୍ର ଟିମ୍ସ ଗୁଡ଼ାକ ଆଲଙ୍ଗ ୱିଥ୍ ଆମର ଫାୟାର ଟିମ୍ସ ଯେଉଁମାନେ କଟର କରିକିରି କାଠ ବାହାର କରିକିରି ଆମର ୱାୟାର ରିଷ୍ଟୋରେସନ୍ ଆରମ୍ଭ କରିବେ। ତା ଛଡ଼ା ୱି ଆର୍ ଅଗେନ୍ ଅପିଲିଂ ଟୁ ସମସ୍ତଙ୍କୁ କି ଆପଣମାନେ ନିଜ ଘର ଭିତରେ ରୁହନ୍ତୁ, ନିଜ ପାଣି ଟାଙ୍କି ପାଣି ଭର୍ତ୍ତି କରିକି ରୁହନ୍ତୁ, ଖାଇବା ପିଇବା ଡ୍ରିଙ୍କିଂ ୱାଟର୍ ସ୍ପେଶାଲି ରଖନ୍ତୁ, ଇନ୍ଭର୍ଟର୍ ବ୍ୟାଟେରୀକୁ ଚାର୍ଜ ରଖନ୍ତୁ, ଫୋନ୍ ବ୍ୟାଟେରୀକୁ ଚାର୍ଜ ରଖନ୍ତୁ। କେହି ବି ନିଜେ ଆସିକରି ଇଲେକ୍ଟ୍ରିକ୍ ୱାୟାର୍ କି ପୋଲ୍କୁ ଛୁଇଁବେ ନାହିଁ, କେହି ବି ଆମର ଓପେନ୍ ଡ୍ରେନ୍କୁ ଯିବେ ନାହିଁ। ତା ଛଡ଼ା ମୁଁ ଗୋଟେ ସ୍ପେଶାଲ୍ ମେସେଜ୍ ଦେବାର ଥିଲା, କାଲି ଆମର OSSCର ଯେଉଁ ପରୀକ୍ଷା ଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର୍ର, ଦ୍ୟାଟ୍ ୱିଲ୍ କିପ୍ ଅନ୍, ଦ୍ୟାଟ୍ ୱିଲ୍ ଗୋ ଅନ୍। ପ୍ରତି ସେଣ୍ଟର୍ରେ ଆମେ ଜେନେରେଟର୍ର ଗୋଟେ ପ୍ରଦାନ କରିଦେଇଛୁ, ଇନକେସ୍ ପିଲାମାନଙ୍କର ଯିବାର ପ୍ରୋବ୍ଲେମ୍ ହେବ ଦେନ୍ ଆମେ ତାଙ୍କର ରହିବା ଖାଇବାର ବି ପ୍ରୋଭିଜନ୍ କରିବୁ। ତା ଛଡ଼ା ଆମ ପାଖରେ ଏଇକ୍ଷଣା 6 ଓଡ୍ରାଫ୍ ଟିମ୍, 2 NDRF ଟିମ୍ ପହଞ୍ଚି ଯାଇଛି। ଦେ ହାଭ୍ ବିନ୍ ଆଲୋକେଟେଡ଼୍ ଟୁ ଡିଫରେଣ୍ଟ ପଏଣ୍ଟସ୍ ବ୍ଲକ୍ସରେ, ତାଙ୍କର ସେନ୍ସିଟିଭିଟି ଦେଖିକରି ସେ ଲିଷ୍ଟଟା ଆପଣଙ୍କୁ ଟୋଟାଲ୍ ଗୋଟେ ଆମେ କରିକିରି ପ୍ରେସ୍ ରିଲିଜ୍ରେ ସେୟାର୍ କରିବୁ। ଆମେ ଟୋଟାଲ୍ କାପାସିଟି 8000 ଲୋକମାନଙ୍କର ଏଭାକୁଏସନ୍ ଆଣ୍ଡ ଫିଡ଼ିଂଟାକୁ ଆମେ କରିସାରିଛୁ, ଅଲରେଡ଼ି ରେଡ଼ି କରିସାରିଛୁ, ଚିହ୍ନଟ କରିସାରିଛୁ। ତା ଭିତରୁ ଆଜ୍ ଅଫ୍ 6 PM ଟୁଡ଼େ 586 ଲୋକ ଅଲରେଡ଼ି ପାଇ, ଟୋଟାଲ 15 ସେଣ୍ଟର ପଏଣ୍ଟ ରାଇଟ୍ ନ ଫଙ୍କସନାଲ ଅଛି ଆଣ୍ଡ ଟୋଟାଲ ନମ୍ବର ଅଫ୍ ସେଣ୍ଟର ପଏଣ୍ଟ ଫର 8000 ପିପଲ୍ ଆମର କରାହେଇଛି, ଦ୍ୟାଟ୍ ଇଜ୍ 55। ସାଟେଲାଇଟ୍ ଫୋନ୍ ପ୍ରତ୍ୟେକ ଜାଗାରେ କଲେକ୍ଟରଙ୍କ ପାଖରେ ଥାଏ, ମୋ ପାଖରେ ବି ଅଛି, ଇଫ୍ ରିକ୍ୱାର୍ଡ଼ ୱିଲ୍ ୟୁଜ୍ ଇଟ୍। ମେସେଜ୍ ଦିଆଯାଉଛି ଘର ଭିତରେ ରୁହନ୍ତୁ, ଆମର ଯେଉଁ ୱିଣ୍ଡଫଲ୍ଟା ଅଛି କାଲି ହିଁ ସେଇଟା ଯେମିତି ପ୍ରେଡିକ୍ସନ୍ ଅଛି ଦିଆଯାଉଛି। ୱି ଆର୍ ଏକ୍ସପେକ୍ଟିଂ 80-90 କିଲୋମିଟର ପର୍ ଆୱାର୍ ସ୍ପିଡ଼୍ରେ ରହିବ, ସ୍ପିଡ଼୍ଟା ବଢ଼ିବ, ମ୍ୟାକ୍ସିମମ୍ 110 କିଲୋମିଟର ପର୍ ଆୱାର୍ ସ୍ପିଡ଼୍ଟା ଯାଇପାରେ। ଇଟ୍ ଇଜ୍ ଭେରି ଭେରି ଡେଞ୍ଜରସ୍, ସ୍ପେଶାଲି ଆମର ହାଇଲ୍ୟାଣ୍ଡ ଏରିଆକୁ। ତ ଏବେ ବି ଆମର ସେଇ ଲେଭେଲ୍ ଅଫ୍ ଆୱେର୍ନେସ୍ ଆଣ୍ଡ ଆଲର୍ଟନେସ୍ ରେଡ଼ି ଅଛି। ଲ୍ୟାଣ୍ଡଫଲ୍ର ଆମର ସୂଚନା ଯେମିତି ମର୍ଣ୍ଣିଂ ଥିଲା ଦ୍ୟାଟ୍ ରିମେନ୍ସ କନ୍ଷ୍ଟାଣ୍ଟ, ଏଇଟା ଆମର ଗୋପାଳପୁରର କଳିଙ୍ଗପଟନମ୍ ମଝିରେ ଏଇଟା ହେବ ଆଣ୍ଡ ଏକ୍ଜାକ୍ଟ ଲୋକେସନ୍ଟା କହିବା ସେଇଟା ତ ଆମର ପାଣିପାଗ ଡିପାର୍ଟମେଣ୍ଟ କାଲି ଜଣାଇବେ। ଟାଇମ୍ ୱିଲ୍ ବି ୱି ଆର୍ ଏକ୍ସପେକ୍ଟିଂ ଇଟ୍ ଟୁ ବି ଇନ୍ ଦ ଇଭିନିଂ ଅର୍ ଲେଟ୍ ଆଫ୍ଟରନୁନ୍, ଯାହାର 4 ଘଣ୍ଟା ପୂର୍ବରୁ ବର୍ଷାଟା ଆରମ୍ଭ। ଆମର ୱିଣ୍ଡ ସ୍ପିଡ଼୍ଟା ଯେତେବେଳେ 40 କିଲୋମିଟର ପର୍ ଆୱାର୍ ସ୍ପିଡ଼୍ରେ ଚିହ୍ନଟ ହେବ, ପ୍ରତି ତହସିଲ ଲେଭେଲ୍ରେ ଆପଣଙ୍କ ପ୍ରେସିପିଟେସନ୍ ଆଣ୍ଡ ୱିଣ୍ଡ ସ୍ପିଡ଼୍ର ପ୍ରୋଭିଜନ୍ ଅଛି। ଯେତେବେଳେ ୱିଣ୍ଡ ସ୍ପିଡ଼୍ଟା 40 କିଲୋମିଟର ପର୍ ଆୱାର୍ ସ୍ପିଡ଼୍କୁ ଯିବ ସେଇ ଟାଇମ୍ରେ ଅଟୋମେଟିକ୍ ଟ୍ରିପିଂ କରାଯିବ, ସୋ ଦ୍ୟାଟ୍ ଦେର୍ ଇଜ୍ ନୋ ଆକ୍ସିଡେଣ୍ଟାଲ୍ ଇଲେକ୍ଟ୍ରୋକ୍ୟୁସନ୍ ଫର୍ ଏନି। ପ୍ରତି ସରପଞ୍ଚଙ୍କର ଲେଭେଲ୍ରେ GP ଲେଭେଲ୍ ପ୍ଲାନିଂ କରାହେଇକି ମାଇକିଂ କରାଯାଇଛି, ରେକର୍ଡ଼ କରିକି ପ୍ରତି ବିଡ଼ିଓ ସରପଞ୍ଚମାନେ ତାଙ୍କ ଲେଭେଲ୍ରେ ବି କରୁଛନ୍ତି। ଏଠି ଆମର EDM ରେକର୍ଡ଼ିଂ ବି ଆମେ କରିକି ଦେଇଛୁ, ୱିଲ୍ ସେୟାର୍ ଦ୍ୟାଟ୍ ରେକର୍ଡ଼ିଂ ୱିଥ୍ ୟୁ ଅଲ୍ସୋ। ଆମର ସ୍କୁଲ, ଏଭ୍ରି ସ୍କୁଲ ବିଲ୍ଡିଂ ଇଜ୍ ଓପେନ୍, ସବୁ ଅଧ୍ୟାପକମାନଙ୍କୁ ସେଠି ରୋଷ୍ଟର୍ରେ ଡ୍ୟୁଟି ଦିଆଯାଇଛି। ସ୍କୁଲ ପଏଣ୍ଟରେ ଯେଉଁ ଆମର ଖାଦ୍ୟ ସାମଗ୍ରୀ ଦିଆଯାଇଛି ସେଇଥିରେ ଆମର ଫାର୍ଷ୍ଟ ପ୍ରାଇମେରୀ ସୋର୍ସ ଅଫ୍ ଫିଡ଼ିଂଟା ହେବ। ତା ଛଡ଼ା NRC ପଏଣ୍ଟରେ ଆଉ ଆମର କ'ଣ କହନ୍ତି ମା ଗୃହରେ ଫର୍ ପ୍ରେଗନେଣ୍ଟ ୱିମେନ୍ କରାହେଇଛି ଆଣ୍ଡ ସବୁ GP ଲେଭେଲ୍ର ପଏଣ୍ଟରେ ବି ଏବେ। ଯେତେବେଳେ ଆମର ପାଣି, ଯେତେବେଳେ ଆମର ୱିଣ୍ଡ ସ୍ପିଡ଼୍ଟା ହାଇ ରହିଥିବ ଆଣ୍ଡ ଦେର୍ ଇଜ୍ ବର୍ଷା ବାତ୍ୟା ବନ୍ୟା ଦୁଇଟା ସାଙ୍ଗରେ ଚାଲିଥିବ, ସେଇ ଟାଇମ୍ରେ କୋଇ ବି ଲୋକ ବାହାରକୁ ଆସିବେ ନାହିଁ।
ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ମୁଭମେଣ୍ଟ ଇଜ୍ ଅଲ୍ସୋ ନଟ୍ ପସିବଲ୍। ଯେତେବେଳେ ଏଇଟା ଓଭର୍ ହେଇଯିବ ତେବେ ଯାଇକି ରିଷ୍ଟୋରେସନ୍ କାମଟା ଆରମ୍ଭ ହେବ। ମୁଁ ଆଉଥରେ କହୁଛୁ 72 ମେସିନ୍ ଟ୍ରାକ୍ଟର୍ସ JCBs ପ୍ଲସ୍ 8 JCB ମେସିନ୍ ଅଲରେଡ଼ି ଆମେ ରଖିଛୁ। ଟୋଟାଲ୍ ପ୍ରିପେୟାର୍ଡନେସ୍, ଟୋଟାଲ୍ ରେଡ଼ିନେସ୍।